Hello my beautiful soul, ଆଜି ଆମେ ଚେକ୍ କରିବା ତୁମ ପାର୍ଟନର ତୁମକୁ କ'ଣ କହିବା ପାଇଁ ଚାହୁଁଛନ୍ତି। ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତାହେଲେ ବ୍ୟସ୍ତ ହେବାର ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସ୍କ୍ରିନ୍କୁ ଡବଲ୍ ଟ୍ୟାପ୍ କରିନିଅନ୍ତୁ ଏବଂ ପଜିଟିଭ୍ ଏନର୍ଜିକୁ ରିସିଭ୍ କରିନିଅନ୍ତୁ। ଏ ଶୁଣ ନା, ତୁମ କଥା ବହୁତ ମନେ ପଡ଼ୁଛି। ତୁମ ପାର୍ଟନର ତୁମକୁ ବହୁତ ମିସ୍ କରୁଛନ୍ତି। ତୁମ କଥା ବହୁତ ମନେ ପଡ଼ୁଛି, ତେଣୁ ବ୍ୟସ୍ତ ହେବାର ନାହିଁ। ତାପରେ କ'ଣ ରହିଛି ନା, ପଜିଟିଭ୍ ଥଟ୍ ରଖନ୍ତୁ, ନିଜ ଅନ୍ତର୍ମନକୁ ନିର୍ମଳ ରଖନ୍ତୁ। ଯେମିତି ଭାବିବେ, ଚିନ୍ତା କରିବେ, ସେମିତି ଫଳ ମିଳିବ। ତେଣୁ ଥିଙ୍କ ପଜିଟିଭ୍, ପଜିଟିଭ୍ ଭାବନ୍ତୁ, କାହିଁକି ନା ଆପଣ ଯେମିତି ଚିନ୍ତା କରିବେ ସେମିତି ହେବ। ବାସ୍ତବରେ କୁହାଯାଏ, ୟୁନିଭର୍ସର ମଧ୍ୟ ଗାଇଡ଼ାନ୍ସ ରହିଛି ଯେ ଯେମିତି ଭାବିବେ ସେମିତି ଦେଖାଯିବ। ତେଣୁ जैसा दृष्टि वैसा सृष्टि। ତ ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ହିଁ ହେବ। ଯଦି ନୋ କଣ୍ଟାକ୍ଟରେ ଅଛନ୍ତି, ତାହେଲେ ନିଶ୍ଚିତ ରିୟୁନିୟନ୍ ହେଇଯିବ, ଦୁହେଁ ଏକାଠି ହେଇଯିବେ। ତାପରେ ନେକ୍ସଟ କାର୍ଡ଼ଟି ରହିଛି, ଅଭିମାନ ନ କରି ଫେରି ଆସ। ତୁମ ପାର୍ଟନର ତୁମକୁ କହୁଛନ୍ତି ଯେ ଅଭିମାନ କର ନା ଆଉ ଲଙ୍ଗ୍ ଡିଷ୍ଟାନ୍ସରେ ରୁହନ୍ତୁନି। ଯଦି କିଛି ବୁଝାମଣା ଭୁଲ ହେଇଯାଇଛି, ତାହେଲେ ପୁଣି ଅଭିମାନ କରନି, ତାଙ୍କ ପାଖକୁ ଫେରି ଆସ, ଆଉ ଠିକ୍ ବୁଝାମଣା ଠିକ୍ ହେଇଯିବ। ନେକ୍ସଟ କାର୍ଡ଼ଟି ରହିଛି, I love you, I am waiting for your call. ମୁଁ ତୁମ କଲ୍କୁ ଅପେକ୍ଷା କରିଛି। ତୁମ ପାର୍ଟନର ତୁମ କଲ୍କୁ ଅପେକ୍ଷା କରିଛନ୍ତି। ତ ସବୁବେଳେ କ'ଣ ସିଏ ନିଜେ ନିଜ ସାଇଡ଼ରୁ କହୁଥିବେ? କିନ୍ତୁ ଚିନ୍ତା କରନି, ସେ ମଧ୍ୟ କଲ୍ କରିବେ। ତ ତୁମେ ମଧ୍ୟ କଲ୍ କଲେ ବେଟର୍ ହେବ। ସେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ତୁମେ ତାଙ୍କୁ କଲ୍ କରିନିଅ ବୋଲି। Thank you.